अबे साबुଳ କାଲି ସେ ପାଇକିନା ପଛପଟେ କ'ଣ କରୁଥିଲୁ ବେ? ମୋତେ ଦେଖିକି ଦୌଡ଼ିକି ପଳେଇଲୁ। ହେଁ ନା ତାହେଲେ ମୁଁ ଢାଲା ଯାଇଥିନି। ଆବେ ମୋତେ ମିଛ କ'ଣ କହୁଛୁ ବେ? ଦେଖିବୁ ଏଇଖିଣା। ତାହେଲେ ମୁଁ ବା କାଲିଠୁ ଆପଣଙ୍କ ଝିଅକୁ ଦେଖୁଛି, ଆଉ କ'ଣ ଦେଖିମି? ଆବେ ଚୁପ୍, ସେ ବେକାର କଥା ଛାଡ଼। କାଲି ଯେ ପାଠ ଦେଇଥିଲି କରିକି ଆସୁଛୁ ତ? ହଁ ତାହେଲେ ସବୁ କରିଦେଇଛି। ଛେନା ଗୁଡ଼ଟା କରିଛୁ, ସବୁ ତ କରିକି ନିଫାଡ଼ି ଦେଇଥିବୁ ଆଉ। ତାହେଲେ ପଚାରନ୍ତୁ, ମୁଁ ସବୁ କହିଦେମି। ହଉ କହିଲୁ, ଟେନ୍ସ କେତେ ପ୍ରକାର ଆଉ ତାର ଉଦାହରଣ ବି ଦେବୁ। ତାହେଲେ ଟେନ୍ସ 3 ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ହଉ ସେଗୁଡ଼ିକର ଉଦାହରଣ ଦେଲୁ। ତାହେଲେ ପାଷ୍ଟ ଟେନ୍ସ ହେଲା ମୁଁ କାଲି ଆପଣଙ୍କ ଝିଅକୁ ଦେଖିଥିନି, ଆଉ ପ୍ରେଜେଣ୍ଟ ହେଲା ମୁଁ ତାକୁ ଭଲ ପାଉଛି, ଆଉ ଫ୍ୟୁଚର ହେଲା କାଲିରୁ ଆପଣଙ୍କ ଝିଅକୁ ସହରକୁ କରିକି ନେଇଯିବି। ଆରେ ସାବୁଳ, ତୁ ଏମିତି କହିପାରିଲୁ? ଆରେ ମୁଁ ପରା ତ ଗୁରୁଜୀ। ତାହେଲେ ଆପଣ କାନ୍ଦନ୍ତୁନି, ତାହେଲେ ଉଦାହରଣ ଦଉතුନି। ହଉ ହଉ, ଆରେ ମୁଁ ଭାବିଲି ତୁ ସତରେ କହିଲୁ ବୋଲି। ହଉ ଛାଡ଼। ହଉ କହିଲୁ, କରୋନା ଭାଇରସ୍ କେଉଁଠୁ ସୃଷ୍ଟି ହେଇଥିଲା? ତାହେଲେ ଏଇ କରୋନା ଭାଇରସ ଏଇଟା କଲିକତାରେ ଆରମ୍ଭ ହେଇଥିଲା। ଆବେ ଆବେ ସେଠି କେମିତି ହେଲା ବେ? ତାହେଲେ ସେଠୁ ବା ଯେତିକି ଲୋକ ଆଉଛନ୍ତି ସବୁ କରୋନାକୁ କାଖେଇକି ଯାଉଛନ୍ତି, ଆପଣ ଜାଣିନାହାନ୍ତି? ହଁ ହଁ, ତୁ ପୁରା ଠିକ୍ କଥା କହିଛୁ।